ପିଶାଚି ସ୍ତ୍ରୀର ନରକୀୟ କାଣ୍ଡ। ହେମ ଦୋସ୍ତାରେ ଛେଚି ଛେଚି ସ୍ୱାମୀକୁ କଲା ହତ୍ୟା। ତିନି ମାସ ପରେ ବାଉଁଶ ବୁଦା ମୂଳରୁ ମିଳିଲା ଅସ୍ଥି କଙ୍କାଳ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ବାଲିପାଟଣା ବନମାଳୀପୁରରେ ଚାଞ୍ଚଲ୍ୟ। ସ୍ୱାମୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ପିଶାଚି ସ୍ତ୍ରୀ। ବନମାଳୀପୁରର ପିଶାଚି ସ୍ତ୍ରୀ ହେଲା ଲିଲିଗିରି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପାରିବାରିକ କଳହରୁ ହିଁ ଘଟିଛି ହତ୍ୟାକାଣ୍ଡ। ପୁରା ଘଟଣା ଥିଲା ଏମିତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା। ସ୍ତ୍ରୀ ଲିଲିର ରାଗ ପାଚି ପଞ୍ଚମ ହୋଇଥିଲା। ସ୍ୱାମୀ ସୁକାନ୍ତ ମୁହଁ ଉପରେ ଉତ୍ତର ଦେବାରୁ ପାଖରେ ଥିବା ହେମଦସ୍ତାରେ ଆକ୍ରମଣ କରିଥିଲା ଲିଲି। ସୁକାନ୍ତ ତଳେ ପଡ଼ିଯିବା ପରେ ଛାତିକୁ ହେମଦସ୍ତାରେ ଛେଚି ପକାଇଥିଲା ଲିଲି। ରକ୍ତ ମୁଖା ପାଲଟିଥିବା ଲିଲି ବିଭତ୍ସ ହତ୍ୟାକାଣ୍ଡ ଘଟାଇବା ପରେ ନିଜ ଘର ବାରିପଟେ ଖୋଳି ପୋତି ଦେଇଥିଲା ମୃତଦେହ। ଏହା ସହିତ ବାଉଁଶ ବୁଦାମୂଳେ ଲୁଚାଇଥିଲା ମୃତଦେହ। ସାଧାରଣ ଲୋକଙ୍କ ନଜରରୁ ହଟାଇବା ପାଇଁ ତା ଉପରେ କିଛି ଅଳିଆ ଆବର୍ଜନା ପକାଇବା ସହ ମୃତଦେହକୁ ପୋଡ଼ିବା ପାଇଁ ଚେଷ୍ଟା କରିଥିଲା ଲିଲି। ପରେ ମୃତଦେହ ବାସ୍ନା ନ ହେବା ପାଇଁ କଳା ଫିନାଇଲ୍ ଢାଳି ଦେଇଥିଲା ଲିଲି। ହତ୍ୟାର ଦୀର୍ଘ ତିନି ମାସ ପରେ ଉଦ୍ଧାର ହୋଇଛି ପିଶାଚି ସ୍ତ୍ରୀ ଲିଲିର ସ୍ୱାମୀ ସୁକାନ୍ତଙ୍କର ଅସ୍ଥି କଙ୍କାଳ। କାଲି ସେ ସ୍ତ୍ରୀ ଲୋକଟି ଦିନ ଦ୍ୱିପହର ଆମ ଗାଁର ଦୁଇ ତିନି ଜଣଙ୍କୁ ଡାକିକି କଲା ଯେ ମୁଁ ମୋ ସ୍ୱାମୀକି ମାରିଦେଇଛି। କିନ୍ତୁ କାହିଁକି ତୁ ସ୍ୱାମୀ ମାରିଦେଇଛୁ, ମିଛ କଥା କ'ଣ କହୁଛୁ ନା ସତ କଥା କହୁଛୁ, ସେ କ'ଣ ନିଖୋଜ ଥିଲା କହୁଥିଲୁ, ଆଉ କହିଲା ପରେ ସେଠୁ କହିଲା ନାଇଁ ମୁଁ ମାରିଦେଇଛି। ତାପରେ ସେଠୁ ଆମ ଗ୍ରାମର କିଛି ମୁଖିଆ ଲୋକ ବସି ସେଠୁ ପୋଲିସ ଖବର ଦିଆଗଲା। ସେଠୁ ପୋଲିସ ହେଲେ ଆସିକି ଅନୁସନ୍ଧାନ କଳେଇଛନ୍ତି। ଆଉ ଗୋଟେ ଲୋକ ଯେତେବେଳେ ମାରିଦିଏ ଗୋଟେ ଗୋଟେ ଲୋକଟା ସ୍ତ୍ରୀ ଗୋଟେ ସ୍ୱାମୀକି ମାରିସାରିଲା ପରେ ତାପରେ ସିଏ ଏତେଟା ତାର ସାହସ ହେବନି ଯେ ଏ କାମ କରିବା ପାଇଁ, ତେଣୁକରି ଆମେ ସନ୍ଦେହ କରୁଛୁ ଯେ ଆଉ କିଏ କିଏ ଅଛନ୍ତି ଆଧିରେ। ତା ଗୋଟେ ପୁନଃ ବିଚାର କରାଯାଇ ତା ଓସିକି ଧରାଯାଇ ଆଉ ତା ଦଣ୍ଡ ଦିଆଗଲେ ଆମେ ଟିକେ ଗ୍ରାମବାସୀ ଉପକୃତ ହେବୁ। ଏହି ଘଟଣାକୁ ନେଇ ମହିଳାଙ୍କ ଭାଇ ଓ ଗାଁ ଲୋକେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରୁ ଖପୁରୀ ପାଇବା ସହ କିଛି ହାଡ଼ ମଧ୍ୟ ଜବତ କରାଯାଇଛି। ଏହା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ହତ୍ୟାରେ ଲିଲି ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ତଦନ୍ତ କରୁଛି ପୋଲିସ। ସେପଟେ ସ୍ତ୍ରୀ ଲିଲିଗିରିଙ୍କୁ ବନମାଳୀପୁର ଥାନାରେ ଅଟକ ରଖିଛି ପୋଲିସ। ପୋଲିସକୁ ହତ୍ୟାର ପୁରା ଡେମୋ ଦେଖାଇବା ସହ ସେ ହତ୍ୟାରେ ବ୍ୟବହୃତ କରିଥିବା ହେମଦସ୍ତାକୁ ପୋଲିସକୁ ହସ୍ତାନ୍ତର କରିଛି ଲିଲି। ଏ ବିଷୟରେ ଆଉ କିଏ ସମ୍ପୃକ୍ତି ଅଛି ଏବଂ କୋଉ ପରିସ୍ଥିତିରେ ହତ୍ୟା ହେଲା, ହତ୍ୟାରେ ବ୍ୟବହାର କ'ଣ ୱେପନ୍ ହେଇଥିଲା, ସେ ବିଷୟରେ ତଦନ୍ତ ଜାରି ରହିଛି। ପାରିବାରିକ କଳହ ପ୍ରାଥମିକ ଯାହା ଜଣାପଡ଼ୁଛି ପାରିବାରିକ କଳହରୁ ହତ୍ୟା କରାଯାଇଛି। ଗାଁରେ କିଛି ଲୋକ କଥାବାର୍ତ୍ତା କରୁଥିଲେ, ତାପରେ ସେ ବ୍ୟକ୍ତିଙ୍କ ଭାଇ ମଧ୍ୟ ଗତକାଲି ଅଭିଯୋଗ କଲେ। ପାରିବାରିକ କଳହରୁ କେମିତି ଏତେ ବଡ଼ ପଦକ୍ଷେପ ନେଲା ସ୍ତ୍ରୀ ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଘଟଣା ପଛରେ ଏକା ସ୍ତ୍ରୀର ହାତ ଅଛି ନା ଆଉ କାହାର ହାତ ଅଛି। କ୍ୟାମେରା ପର୍ସନ ସଞ୍ଜୀବ କୋଶ, ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।